ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆପଣମାନଙ୍କ ଫେଭରେଟ୍ ଶୋ ସତ କଥାକୁ। ଆପଣ ଭାବୁଥିବେ କି ଚାନ୍ଦିନୀ କେତେ ଖୁସି ଖୁସି ଗଲା ଆଉ ବ୍ରେକ୍ ପରେ କ'ଣ ପାଇଁ ତା ମୁଡ଼ ଅଫ୍ ହେଇଗଲା। ଏଇଥିପାଇଁ ଆଜ୍ଞା ମୁଡ଼ ଅଫ୍ ହେଇଗଲା ବୋଇଲେ ମାତ୍ର ଦୁନିଆଟା କେମିତି ଆକା ହେଇଗଲାଣି, ଏମାନେ ସବୁ ଚାକଚମକରେ ଏମିତି ନିଜ ଲାଇଫ୍କୁ ଚେଞ୍ଜ କରିଦେଲେଣି ଯେମିତି ବାପା ମାଆ ମାନେ ଯଦି ଆପଣ ବୁଢ଼ା ବୁଢ଼ୀ ହେଇଯାଉଛନ୍ତି ତାହେଲେ ଆପଣ ଆପଣଙ୍କ ପିଲା ପାଇଁ ବୋଝ। ଆଜି ଯେଉଁ ପିଲା ପାଇଁ ବାପା ମାଆ ମାନେ ମାତ୍ର ଖାଇ ନ ଖାଇ ନ ପିନ୍ଧି ପିଲାକୁ ଭଲ ପଢ଼େଇ ବଡ଼ ମଣିଷ କରି କେତେ କଷ୍ଟ ପଡ଼ୁଛନ୍ତି, ଗୋଟେ ଟାଇମ୍ ଆସୁଛି ପିଲା ତାକୁ ନେଇକି ରାସ୍ତା କଡ଼ରେ ଛାଡ଼ି ଦେଉଛ। ଆଉ ସତରେ ଯଦି ଏମିତି ନ ହେଇଥାନ୍ତା ନା ଆଜି ହଜାର ହଜାର ଜରା ନିବାସ କେବେ ଖୋଲି ନଥାନ୍ତା। ଆଉ ମୁଁ ସେଇ ପୁଅ ଝିଅମାନଙ୍କୁ ପଚାରିବାକୁ ଚାହୁଁଛି, ଯେଉଁମାନେ ବି ଜରା ନିବାସ ଖୋଲୁଛନ୍ତି ସେମାନେ ଆପଣଙ୍କ ବାପା ମାଆର କିଏ ଆକା ନୁହନ୍ତି, ହେଲେ ଆପଣଙ୍କ ବାପା ମାଆଙ୍କୁ ନେଇକି ରଖୁଛନ୍ତି, ଖାଇବାକୁ ପିଇବାକୁ ଦେଉଛନ୍ତି, ତାଙ୍କ ଭଲ ମନ୍ଦ ବୁଝୁଛନ୍ତି, ଆପଣ ତାଙ୍କୁ ଜମିରୁ ଫାଡ଼େ କାଢ଼ିକି ଦେଇଦେବେନି, ବିନା ସ୍ୱାର୍ଥରେ ସେମାନେ ରଖୁଛନ୍ତି। ଯଦି ସେମାନେ ପର ବାପା ମାଆ ପାଇଁ ଏତିକି ଭାବିପାରୁଛନ୍ତି, ତମେ ରକ୍ତର ହେଇକି ତାଙ୍କେ ଜନ୍ମ କରିକି ବଡ଼ କରିକି ଏକ୍ସଟାବ୍ଲିଶ୍ କରିବା ପର୍ଯ୍ୟନ୍ତ ତାଙ୍କର ଝାଳକୁ ରକ୍ତ କରି ବୁହାଇକି ତମକୁ ପାଠ ସାଠ ପଢ଼ଉଛନ୍ତି, ତମେ କେମିତି ତମ ବାପା ମାଆଙ୍କୁ ଅଳିଆ ବୋଲି ଭାବୁଛ, କେମିତି ଆଡ଼ିସନାଲ୍ ବୋଲି ଭାବିପାରୁଛ, କେମିତି ତାଙ୍କୁ ନେଇକି ଡଷ୍ଟବିନ୍ରେ ପକେଇଲା ଭଳିଆ ଜରା ନିବାସରେ ପକେଇ ଦଉଛ, କ'ଣ ପାଇଁ ତମେ ଭୁଲି ଯାଉଛ? ଗୋଟେ ଟାଇମ୍ ଏମିତି ବି ଆସିବ ତମେ ବି ସେଇ ବୟସକୁ ଯିବ, ତମର ବି ପିଲା ଛୁଆ ହେବେ, ଆଉ ଫରକଟା ଏତିକି ରହିବ, ଏବେ ତମ ବାପା ମା ତମକୁ ଦୋଷ ଦଉନାହାନ୍ତି, ତମେ ନିଜ ମୁଣ୍ଡକୁ ଏମିତି ପିଟିବ ମୋ ବାପା ମା ସହିତ ମୁଁ ଏୟା କରିଥିଲି ବୋଲି ମୋ ଛୁଆ ମୋ ସହିତ ଏୟା କଲା। ଆଜ୍ଞା ଏମିତି ଜଣେ ବୃଦ୍ଧ ବୟସରେ ଥିବା ବୁଢ଼ା ବୁଢ଼ୀଙ୍କୁ ଆଜି ମୁଁ ଭେଟ ହେଇଛି, ତାଙ୍କୁ ଦେଖିଲେ ମୋତେ ବହୁତ କଷ୍ଟ ହେଉଛି ଆଜ୍ଞା, ଆଉ ଭାବୁଛି ସତରେ ଯେଉଁମାନଙ୍କର ବାପା ମା ନାହାନ୍ତି, ଯେଉଁମାନେ ପିଲାବେଳୁ ନିଜ ବାପା ମାଆଙ୍କୁ ଦେଖିନାହାନ୍ତି କି କମ୍ ବୟସରୁ ନିଜ ବାପା ମାଆଙ୍କୁ ହରେଇଛନ୍ତି, ସେମାନଙ୍କୁ ଯାଇ ପଚାର ଯେ ବାପା ମାଆଙ୍କ ମହତ୍ତ୍ୱ ଜୀବନରେ କ'ଣ। ଆଜି ତମେ ଗୋଟେ ଲେଭେଲ୍ରେ ପହଞ୍ଚିଗଲ ବୋଲି ତମ ବାପା ମାଆଙ୍କୁ ରାସ୍ତା କଡ଼କୁ ଠେଲି ଦେଉଛ, ସେମାନେ ଯାଇକି ଜରାଶ୍ରମରେ ପର ପାଖରେ ଜୀବନ କାଟୁଛନ୍ତି। ଶୁଣନ୍ତୁ, ଏମିତି ଜଣେ ବାପା ଯାହାଙ୍କୁ ତାଙ୍କ ପିଲା ରାସ୍ତା କଡ଼କୁ ତଡ଼ି ଦେଇଛନ୍ତି ଆଉ ସିଏ ଆଜି ଜରା ନିବାସରେ ରହୁଛନ୍ତି, ସେ କ'ଣ କହୁଛନ୍ତି? ପୁଅ ଏକା ରହୁଛି ଆଉ, ବହୁତ ବାପରେ ସେ ନିଶାଶକ୍ତ ହେଇକିରି ସଂସାର କଥା କିଛି ବୁଝୁନି, ଆଉ ବାପା ମାଆଙ୍କୁ ପଚାରୁନି କି ତା ସଂସାର ବି ଆଣୁନି। ମୁଁ ଯାଉଛି ପ୍ରତି ଦୁଇ ତିନି ମାସରେ ଯାଉଛି, କିନ୍ତୁ ଘରେ ରହେନି, ଏଇ ପୁତୁରାମାନଙ୍କ ଘରେ ରହେ, ସେ କେବେ ମୋତେ ଘରକୁ ଡାକୁନି। ବଡ଼ ଭାଇ ମରିଗଲେ ଯାଇଥିଲି, ତାଙ୍କ ସୋଧିକି ସାରିକିରି ଆସିଲି, ଘରକୁ ଡାକିଲାନି। ମଉସା ପୁଅ ଘରେ ଏକା ରହୁଛି ବୋଇଲେ ତାହେଲେ ଆପଣ ବିଲକୁ ଲଗା ଘରକୁ ଯାଉନାହାନ୍ତି? ଘରେ ପୁଅ ଏକା ରହୁଛି ଆଉ, ବହୁତ ବାପରେ ସେ ନିଶାଶକ୍ତ ହେଇକିରି ସଂସାର କଥା କିଛି ବୁଝୁନି, ଆଉ ବାପା ମାଆଙ୍କୁ ପଚାରୁନି କି ତା ସଂସାର ବି ଆଣୁନି। କରେ ଏଇଥିରେ ଆମ ମୁଁ ବହୁତ ଦେଖିଛି, ମାତ୍ର ଗାଁ ଗହଳିରେ ହଉ ଆମ ସୋସାଇଟିରେ ହଉ ସମସ୍ତେ କୁହନ୍ତି ଗୋଟେ ପୁଅଟେ ଜନ୍ମ ହଉ କୁଳ ଉଦ୍ଧାର କରିବ, ମୁହଁରେ ନିଆଁ ଦେବ, ଇଏ ବଞ୍ଚିଥିବା ସମୟରେ ମୁହଁରେ ପାଣି ମୁନ୍ଦେ ଦେଉନାହାନ୍ତି, ଇଏ ମଲା ପରେ ମୁହଁରେ ନିଆଁ କ'ଣ ଦେବେ? ଯେତେବେଳେ ପୁତୁରାମାନେ ପଚାରୁଛନ୍ତି ସେତେବେଳେ ନିଜ ପୁଅ ପଚାରୁନି, ଧିକ ସେ ପୁଅ ଜନ୍ମ କରିବା ଛି, ଦରକାର ନାହିଁ ପୁଅ। ଆଜ୍ଞା ଇଏ ହେଉଛନ୍ତି କଟକ ଜିଲ୍ଲା ହାଟିଙ୍ଗର ସୁକଦେବ ପାଢ଼ୀ, 77 ବୟସ ହେଲାଣି, ମାତ୍ର ଏବେ ଯେଉଁ ବୟସରେ ତାଙ୍କ ପିଲା ତାଙ୍କୁ ବସେଇକି ଖୋଇବାକୁ ଦେଇ ଶାନ୍ତିରେ ରଖିବା ଜାଗାରେ ଆଜି ସେ ଜରାଶ୍ରମରେ ତାଙ୍କର ଜୀବନ କାଟୁଛନ୍ତି। ଆଉ ସେ ଏକା ବି ନାହାନ୍ତି, ତାଙ୍କ ସହିତ ତାଙ୍କ ମାଇଗଣା ପିଲା ଅଛନ୍ତି, ତାଙ୍କ ଗୋଡ଼ ବି ଭାଙ୍ଗି ଯାଇଛି, କି ଅବସ୍ଥାରେ ସେମାନେ ଅଛନ୍ତି ଦେଖନ୍ତୁ, ପୁଅ ଜନ୍ମ କରିଥିଲେ ଏଇ ବୟସରେ ତାଙ୍କୁ ପୋଷିବା ପାଇଁ, ସେ ପୁଅ ପାଇଁ ଆଜି ତାଙ୍କ ଅବସ୍ଥା ଏତା। ଆଉ ଏଇମାନଙ୍କୁ ଯିଏ ଆଣିକି ଆଶ୍ରୟ ଦେଇଛନ୍ତି, ଯେଉଁ ଯିଏ ଜରାଶ୍ରମ ଖୋଲିଛନ୍ତି, ଯିଏ ପର ବାପା ମାଆଙ୍କୁ ନିଜ ବାପା ମାଆ ଭଳିଆ ଦେଖିକି ସେମାନଙ୍କ ସେବା କରୁଛନ୍ତି, ତାଙ୍କ ସହିତ ଚାଲନ୍ତୁ କଥା ହେବା। ଯଦି ବା ମୋ କ୍ଷେତ୍ରରେ ମୁଁ କହିବି, ମୋର ବାପା ଆଜି 3 ନାହାନ୍ତି ବର୍ତ୍ତମାନ ଇଏ ଲେଳାରେ, ତ ମୁଁ ବର୍ତ୍ତମାନ ମୋ ବାପାଙ୍କ ରୂପରେ ମୁଁ ଏମାନଙ୍କୁ ଦେଖୁଛି, ମୋ ଅନ୍ତବାସୀ ଯେତେ ଜଣ ଅଛନ୍ତି ବାପା ମାନଙ୍କୁ,
ମୋ ବାପାଙ୍କ ରୂପରେ ମୁଁ ଦେଖୁଛି। ସମସ୍ତେ ତ ବହୁତ ସୋସିଆଲ ମିଡ଼ିଆରେ କିଏ ହ୍ୱାଟ୍ସଆପ୍ରେ କିଏ ଫେସବୁକ୍ରେ କିଏ ପେଜ୍ରେ ବାପାଙ୍କ ଫଟୋ ରଖି ବୁଝନ୍ତି, କିନ୍ତୁ ସେମାନେ ପ୍ରକୃତରେ କରୁଛନ୍ତି କି ନାହିଁ ମୁଁ କହିପାରିବିନି। ଯଦି ବି ଯେତିକି ଫଟୋ ରଖି ଇଏ କରୁଛନ୍ତି ସେମାନେ ଯଦି ପ୍ରକୃତରେ ବାପାଙ୍କୁ ସ୍ନେହ ମମତା ଦେଉଥିବେ, କାହିଁକିନା ବାପା ଗୋଟେ ଶବ୍ଦ ତାର ମାନେ ଅତୁଳନୀୟ ଶବ୍ଦ, ସିଏ କଳନା କରିଲେ ବି ଆମେ ତାକୁ ଶେଷ ପର୍ଯ୍ୟନ୍ତ କେବେ ନେଇପାରିବାନି। ଯାହା ହଉ ଆଜ୍ଞା, ଆପଣଙ୍କୁ ଜଗନ୍ନାଥ ସବୁବେଳେ ଆଜ୍ଞା ଏମିତି ଭଲରେ ରଖିଥାନ୍ତୁ। ଆପଣଙ୍କ ରକ୍ତ ସମ୍ପର୍କ ନ ହେଇକି ବି ସେମାନଙ୍କୁ ଆପଣ ଆଶ୍ରୟ ଦେଇଛନ୍ତି, ଆଠୁ ବଡ଼ କଥା କିଛି ନାହିଁ ଆଜ୍ଞା। ଆପଣ ସିନା କହୁଛନ୍ତି ଯେ ଆପଣଙ୍କ ବାପା ମା ନାହାନ୍ତି, ଏମାନଙ୍କୁ ଆପଣ ବାପା ମା ଭାବି ରଖିଛନ୍ତି, ସେମାନଙ୍କର ପିଲାପିଲି ଅଛନ୍ତି, ଆଉ ସେମାନେ ବି ତାଙ୍କ ବାପା ମା ହେଲେ ବି ତାଙ୍କ ନିଜ ଛୁଆମାନେ ତାଙ୍କୁ ତଡ଼ି ଦେଇଛନ୍ତି ଆଜ୍ଞା। ଖାଲି ବାପା ମା ନଥିଲେ ଯେ ସାମ୍ନା ଲୋକକୁ ଜଣେ ଭଲ ପାଇବ ସେଇଟାର କଥା ନୁହେଁ ଆଜ୍ଞା। ମନ ଭିତରେ ସାମ୍ନା ଲୋକ ପାଇଁ ସ୍ନେହ, ଭଲ ପାଇବା, ସମ୍ମାନ ଥିବା ଦରକାର, ଯେଉଁଟାକି ଆପଣଙ୍କ ପାଖରେ ଅଛି। ହୁଏତ ତାଙ୍କ ପୁଅମାନଙ୍କ ପାଖରେ ନଥିଲା, ଯେଉଁଥିପାଇଁ କି ସେ ତାଙ୍କ ନିଜ ବାପା ମାଙ୍କୁ ଆଜ୍ଞା ରାସ୍ତାକୁ ତଡ଼ି ଦେଇଛନ୍ତି ଆଜ୍ଞା। ଇଏ ହେଉଛି ରସୁଲଗଡ଼ GGP କଲୋନୀର ଜରା ନିବାସ। ଏଇଠି ଆଉ ଜଣେ ମଉସା ଅଛନ୍ତି ଯାହାଙ୍କ ଘର ମାତ୍ର କେନ୍ଦ୍ରାପଡ଼ାରେ, ଆଉ ତାଙ୍କ ସହିତ ଯାହା ଘଟିଛି ମାନେ ଲୋକମାନେ ସମ୍ପତ୍ତି ବାଡ଼ି ପାଇଁ ଏତେ ତଳୁ ଖୋଜାଉଛନ୍ତି ଭାଇ, କୋରୋନା ପରା ହେଲା ସେଇଠୁ କିଛି ଶିଖିପାରିଲନି? ମଣିଷ ମଲା ବେଳକୁ ଶବ ବି ଛୁଇଁବାକୁ ଦେଲେନି, ନିଜର ସ୍ତ୍ରୀ ହଉ ପିଲା ହଉ ଛୁଆ ହଉ ଟଚ୍ ବି କଲେନି, ଲୋକ ମରିଗଲେ, ଟଙ୍କା ପଇସା କ'ଣ ମୁଣ୍ଡେଇକି ନେଇଗଲେ? ବୁଢ଼ା ବୁଢ଼ୀ ହେଲେଣି ସେମାନେ, କେଇ ଦିନ ବଞ୍ଚିବେ? ପାଚିଲା ପତ୍ର କେତେବେଳେ ଝଡ଼ିଯିବେ ତାର ଠିକ୍ ଠିକଣା ନାହିଁ। ଆପଣ ତାଙ୍କ ସହିତ ଏତେ ଚାଲବାଜିଆ କାମ କରୁଛନ୍ତି କ'ଣ କରୁଛନ୍ତି ଶୁଣନ୍ତୁ, ସେ ମଉସା ମୁହଁରେ କହିବେ, ଇଚ୍ଛା ହଉଛି ଯୋଉମାନେ ଏମିତି କରିଛନ୍ତି। ଖାଲି ଭାଇ କ୍ୟାମେରା ସାମ୍ନାରେ ଅଛି କହିପାରୁନି, ବୁଝିଯାଆନ୍ତୁ ମୁଁ କ'ଣ କହୁଛି। ସାମ୍ନାରେ ଯଦି ପଡ଼ନ୍ତେ ନା ମୁଁ ଛାଡ଼ନ୍ତୁ, ଚାନ୍ଦିନୀର ଅରିଜିନାଲ ରୂପ ଦେଖିଦିଅନ୍ତେ। ମଉସା କ'ଣ କହୁଛନ୍ତି ଶୁଣନ୍ତୁ। ପୁରା ତିନି ଜଣ ଆଉ ପୁତୁରା ବୋହୂ ତିନି ଜଣ, ହଁ ତାଙ୍କୁ ବ୍ରତଘର ବାହାଘର ସବୁ କରିଥିଲି, କିନ୍ତୁ ବଡ଼ ପୁତୁରାଟା ଯେ ସେଟା ମଦୁଆଟା ସିଏ କୌଣସି କଥା ବୁଝିଲାନି। ଇଏ ଯେଉଁ ମଝିଆ ସାନ ଇଏ ଦୁଇ ଜଣ ମିଶି ଘର ବାଡ଼ି, ମୁଁ କହିଲି ତମ ହ୍ୟାଣ୍ଡରାଇଟିଂ ଭଲ ଟିକେ ଲେଖିଦିଅ, ମୁଁ ସାଇନ୍ କରିଦେଲି ଦୁଇ ଖଣ୍ଡ କାଗଜରେ, ଦୁଇ ଖଣ୍ଡ କାଗଜରେ ସାଇନ୍ କରିଦେଲା ପରେ ମୋତେ ତ ଏମିତି, କିନ୍ତୁ ଏତେ ଆମେ ଭଲ ଅଛୁ। ସେ ସମ୍ପତ୍ତି ବାଡ଼ି କେବେ ବି ମଉସା ସେ ଭୋଗ କରିପାରିବେନି, ସବୁ ତାଙ୍କର କୁଆଡ଼େ କପୁର ଉଡ଼ିଗଲା ଭଳିଆ ପଇସା ଉଡ଼ିଯିବ। ଗୋଟେ ବୁଢ଼ା ବୟସରେ ଜଣଙ୍କ ଆଖିରୁ ଲୁହ ଗଡ଼ିବ, ସେ କେବେ ବି ସେ ସମ୍ପତ୍ତି ବାଡ଼ି ନେଇକି ଭୋଗ କରିପାରିବେନି। ଆଉ ସେ ଯଦି ଭାବୁଛନ୍ତି ଧଳା କାଗଜରେ ସାଇନ୍ ନେଇକି ଫିଲ୍ମ ଷ୍ଟାଇଲ୍ରେ ନେଇଯାଇନାହାନ୍ତି, ସେମିତି ଫିଲ୍ମ ଷ୍ଟାଇଲ୍ରେ ସବୁ ପଳେଇବ, କିଛି ରହିବନି ଆଜ୍ଞା। ଇଏ ହେଉଛନ୍ତି ନିର୍ମଳ ନାୟକ ଯାହାଙ୍କ ଘର କେନ୍ଦ୍ରାପଡ଼ା, ତାଙ୍କ ସ୍ତ୍ରୀ ସହିତ ସିଏ ଏଇଠି ରହୁଛନ୍ତି, ଏଇଠି ରହୁଛନ୍ତି। ଜଗନ୍ନାଥ କରନ୍ତୁ ବାବା, ତମେ ସବୁବେଳେ ଏମିତି ଭଲରେ ଥାଅ, କିନ୍ତୁ ଯେଉଁମାନେ ତମକୁ ଚିଟ୍ କରିଛନ୍ତି ତାଙ୍କେ କେବେ ଆକା ଭଲରେ ରହିବେନି, କେବେ ଭଲରେ ରହିବେନି। ଛିଛି, ମଣିଷ ମଣିଷତ୍ଵ ଭୁଲିଗଲେଣି, ଆଉ କ'ଣ କହିବା ଏମାନଙ୍କୁ? ଏମାନେ ମଣିଷ ରୂପୀ ଗୋଟେ ଗୋଟେ ରାକ୍ଷସ ଆଉ ଅମଣିଷ, କିଛି ଶିଖିପାରିବେନି, କିଛି ନାହିଁ ଜୀବନରେ, ଖାଲି ଲୁଟି ପାଟି ଖାଇବେ। ବାପା ମା କହୁନାହାନ୍ତି, ଏମାନେ ଆଉ କ'ଣ କାହାକୁ ଡରିବେ? ଛାଡ଼ନ୍ତୁ ଆଜ୍ଞା, ଏଇ ଆଜିକା ଦୁନିଆରେ ଏମିତି ଭଲ ମଣିଷ ବି ଅଛନ୍ତି, ଏମିତି ଖରାପ ମଣିଷ ବି ଅଛନ୍ତି। ଆଶା କରୁଛି ଏ ଖରାପ ମଣିଷ ଟିକେ ସୁଧୁରି ଯାଆନ୍ତୁ, ଏଇ ଭାଇନାଙ୍କ ଭଳିଆ ଭଲ ମଣିଷ ସମସ୍ତେ ହେଇଯାଆନ୍ତୁ। ସେ ପର୍ଯ୍ୟନ୍ତ ଆଜ୍ଞା ମୁଁ ଜାଣିନି ଏ ମଉସା ମାଉସୀ ବଞ୍ଚିଥିବେ କି ନାହିଁ, କିନ୍ତୁ ଯେତେ ପର୍ଯ୍ୟନ୍ତ ବଞ୍ଚୁଛନ୍ତି ଜଗନ୍ନାଥ ଏମାନଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ।